एवरीवन गुड आफ्टरनून। एक्चुअली ମୁଁ ଆଜି ସକାଳ ଭିଡ଼ିଓ ହିଁ କରିନି, ଦେହ ଭଲ ନାହିଁ। ଘରୁ ଆସିକି ପହଞ୍ଚିଛୁ। ଆଫ୍ଟରନୁନ୍ରେ ଇଚ୍ଛା ହେଲା ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବା ପାଇଁ। ଏବେ ଡ୍ୟୁଟି କରୁଥିଲି, ମଝିରେ 2 ମିନିଟ୍ର ବ୍ରେକ୍ ନେଇଛି। କିଛି ଭଲ ଲାଗୁନି, ଘରେ ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଯାଉଥିଲା। 10-12 ଦିନ କୁଆଡ଼େ ପଳେଇଲା କିଛି ବି ଜଣାପଡ଼ିଲାନି। ଏବେ ସକାଳୁ ନା ଦେହ ଭଲ ଲାଗୁଛି, ନା ମନ ଭଲ ଲାଗୁଛି, ନା ମୁଡ୍ ଠିକ୍ ଅଛି, କିଛି ବି ନାହିଁ। ଆଉ ଜଣେ ଏଠି ଶୋଇପଡ଼ିଛି। ବହୁତ ବଦମାସ ବି ହେଉଛି। ଆସିକି ସେଠି ସମସ୍ତଙ୍କୁ ଗେହ୍ଲା ହେଇଯାଇଥିଲା ପୁରା। ଏଠି ଆସିକି ମୋ କଥା ଆଉ ଟୋଟାଲି ଶୁଣୁନି। ଆଗରୁ ଗାଳି ଦେଲେ, ନାଲି ଆଖି ଦେଖେଇଲେ ଚୁପଚାପ ରହିଯାଉଥିଲା। ଏବେ କିଛି ଜଣା, ଏବେ ଆଉ କିଛି ବି ଖାତିର ନାହିଁ। ତାର ବି ତାକୁ ବି ଭଲ ଲାଗୁନି। ଦିଦି, ଅଜା, ମାମୁଁ, ମୁଁ, ମାସି ସମସ୍ତଙ୍କ କଥା ପଚାରୁଛି। ଖାଲି ଗାଡ଼ିରେ ଆସିଲା ବେଳେ ଏମିତି ପଚାରୁଥିଲା, ମୋତେ ନିଜକୁ ବି କାନ୍ଦ ଲାଗୁଥିଲା। ଏକା ବଢ଼ିବା କେତେ କଷ୍ଟ। ମୁଁ ତ କେବେ ଛୋଟବେଳେ ଏକା ବଢ଼ିନି। ଭାଇ ଭଉଣୀ ସମସ୍ତେ ଆମେ ଥିଲୁ, ମରାମରି ଝଗଡ଼ା ଭଲ ପାଇବା ସବୁ ଥିଲା। ବଟ୍ ଏବେ ଗୁଡ଼ୁକୁ ଏକା ବଢ଼ିବାର ଦେଖିଲେ ତ ମୋତେ ବି କଷ୍ଟ ହୁଏ। ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ଘରକୁ ଯାଇଥିଲି, କ'ଣ କରିଛି। ବହୁତ ଦିନ ପରେ ଘରକୁ ଯାଇଥିଲି, 6 ମାସ ପରେ। କାରଣ ମୁଁ ଘରକୁ 1.5 ଦିନ ହେଲା ଯାଉନଥିଲି। ରିଜିନ୍ ବହୁତ କିଛି ଅଛି, ମୁଁ ସବୁ ଏଇଠି ଏବେ ସେୟାର କରିପାରିବିନି। କେବେ ଫ୍ରି ଟାଇମ୍ ହେଲେ ସିଓର୍ ସେୟାର କରିବି। ଏଥର କିନ୍ତୁ ଏତେ ଭଲ ଲାଗିଲା, ଘରେ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆଉ ଜଣେ ଶୋଇଛି ବାହାରେ। ଏମିତି ସବୁ ପତ୍ର, ବାଡ଼ି, ଠେଙ୍ଗା ଆଣିକି ସବୁ ପକେଇକି ବେଡ଼୍କୁ ଖାଲି ଯାହା ଅଳିଆ କରିବ, ଆଉ କିଛି ବି ନାହିଁ। କହିଲା, ମାମା ମୁଁ ଶୋଇପଡ଼ୁଛି, ଉଠିଲେ ମାମୁଁ ଘରକୁ ଯିବା। ମୁଁ କହିଲି ହଁ। ସେଇଠୁ ଶୋଇଲା। ଘର ସିଚୁଏସନ୍, ମାନେ ମୋ ରୁମ୍ର ସିଚୁଏସନ୍ ମୁଁ ଦେଖେଇ ପାରିବିନି, କାହିଁକିନା ମୁଁ 2 ଦିନ ଲାଗି ତ ସଫା କରିକି ଯାଇଥିଲି। ଗୋଟେ ଜିନିଷ ତା ଜାଗାରେ ସଜେଇକି ଯାଇଥିଲି। କିନ୍ତୁ ଉପରେ ଗୋଟେ ସ୍କାଇଲାଇଟ୍ ଅଛି। ଇଏ ଯାହା ବାହାର ଅଳିଆ ଆବର୍ଜନା ସବୁ ସେଇ ବାଟେ ନେଇ ଆସେ। ମୁଁ ତ ପଳେଇଥିଲି, ବର୍ଷା ହେଇଛି, ପବନ ହେଇଛି ଜୋରେ, ସ୍କ୍ରିନ୍ ସବୁ ଉଡ଼େଇ ଦେଇଥିଲା। ଆଉ ଏଇ ସ୍କାଇଲାଇଟ୍ ବାଟେ ଏତେ ସାରା ଅଳିଆ ପଡ଼ିଥିଲା। କାଲି ଆସି କିଛି ସଫା ହେଇଛି, ଆଉ ବହୁତ କିଛି ଅଛି। ତାକୁ ଧୀରେ ଧୀରେ ସଫା କରିବି। ବହୁତ କାମ, ମୋତେ ଦେଖିକି ଲାଗୁଥିବ ମୁଁ କେତେ ଟାୟାର୍ଡ଼ ଅଛି। ଆଜି ଟୋଟାଲି ବି ଇଚ୍ଛା ହେଉନି ଡ୍ୟୁଟି କରିବା ପାଇଁ, ଟିକେ ବି ଇଣ୍ଟରେଷ୍ଟ ନାହିଁ। ଖାଲି ବାଧ୍ୟରେ କଥା ହେଉଛି, ବାଧ୍ୟରେ ଡ୍ୟୁଟି କରୁଛି। ହଁ, ୱାର୍କ ଫ୍ରମ୍ ହୋମ୍ କରୁଛି ଏବେ। ଅଧା ୱାର୍କ ଫ୍ରମ୍ ହୋମ୍, ଅଧା ଅଫିସ୍, ଏମିତି କରି କାମ କରୁଛି। ବଟ୍ ଆଜି ଏତେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଫାଟିଯିବ ଯେମିତି ଲାଗୁଛି। ଏବେ ଫେର୍ ମାର୍କେଟ ଯିବି, କିଛି ଆସିବ, ତାକୁ ନେଇକି ଆସିବି। ଆସିଲା ପରେ ଯାଇ ଫେର୍ ଡ୍ୟୁଟି କରିବି। ହେଇ ଗୋଡ଼ରେ ଲେଖନ୍ତୁନି ବାବା, ପାଠ ହବନି। ପାଠ ହବନି, ନମ କର, ପେନ୍କୁ ନମ କର। ପାଠ ହବନି। ଗିଗି ପିଲାମାନେ ଗୋଡ଼ରେ, ହାତରେ, କାନ୍ଥରେ ଲେଖନ୍ତି। ଲିଚିଟା ଆଣିବି ମୁଁ। କିଏ ପିଇବ ଲିଚି? ଆଉ କାହିଁ ଗେଲ ତ କରୁନ, ଲିଚି ପିଇବ ମୋତେ? ଗେଲ ତ କଲୁଛ। ମାରିଦେଲା ଲୋ। ନା ଗୁଡୁ ପ୍ଲିଜ୍ यार, ମାମାର ଫେସ୍ ୱାଶ୍ ନାହିଁ। ମାମାର ଫେସ୍ ୱାଶ୍ ନାହିଁ, କ'ଣ ମାରିକି ଚଢ଼େଇମି?
ଥାଉ ଗୁଡୁ ପ୍ଲିଜ ତମେ ମାମା ଗାଲରେ ଗାରେଇ ଦଉଛ ପାଟିରେ ପେନ୍ ପୁରେଇବନି ଏବେ ମାମା ପାଠ ପଢିବ ତୁମେ ବି ବସିକି ପାଠ ପଢିବ ହେଲା ପାଠ ପଢିଲେ ଗୁଡ୍ ଗାର୍ଲ ହବ अरे हाय गाइस कह देन हाय गाइस हां हाय गाइस कड़ा होता था धीरे कासो आ लिची पीवानी है लिची पीवानी आओ रो हेलो काहे की मम का दे बोलो नहीं मारो ए गंदी आउ लिची अच्छा पीले कौन हो काठब हो पीवनी है ना तुम्हें भी बनी तुम्हें तुमको फेल काठब मत केते बेले काछ होउतला एबे काटइतला फेल भी काठब तमते भी तुम्हें और बाबा को तुम्हें पीवनी बोले मो पीले भी काछ होबो तुम्हें भी हो है ना हो काट कमी जाओ काछ कमी गले पीबा अच्छा आओ टिके जाओ एठी आस ना आउ टिके गले काछ कमी जबो एठी आस आस मामा आओ टिके जाओ हटिए गले काछ कमी जबो हां किए कहिछि तुमको एठी घंच बुईटा के कोन कोन कहउछ तो किछि नहीं ना किछि ना नहीं कोन गिगी कथा कहलो आ कहबो ना शीघ्र कान धर दादी से कोन मंकी के भलिया सडी कहउछ मंकी देखबे এটা ଗୋଟେ मंकी ହେଇଗଲା रे मंकी देखा निशा कर देम देखा बिलेई कर देम खाओ बिलेई गोटी कार मूवी बुले गले ना ना मोर करबने गोटू ना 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 बुले ना बाबा मामा को समस्त कहबे गिगी बिला की आ तुमे अजा मामू समस्त पाकर पळि आइलो तुमर मन पडुची मन बोलुची अजा तुम पई कोन आनती अजा तुम पई कोन आनती बुट्टो बुट्टो हां हम्म बाय बटरफ्लाई काई हे दादा तो मार दो ना कौन मामा पर बटरफ्लाई है आओ तो ये कौन था एला जोंदा ओ कामी बाबो मु ताको काम मम्मा ओई की कामी देबे हां हां आ पाठ के पड़ी बैगना पाठ बोले पाठ तट नहीं खाली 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 दिन सारा बुल्ली में मोबाइल देखी में पाठ कथा कहला देखनी कौन होउची नित्य करबी ना ना मन निशा दकान दिया जा मन निशा दकान मोर गोटे गिगी झियो आइछ मोर गोटे गिगी झियो एटा आओ तो बोलो दियो गाइस आ गोटे भल झियो मोर नाई मु लकी दीदी की नहीं आसमी आ गोटे भल झियो करमी मो सुना झियो काई मो गुडू झियो काई ताको काट दे ए लकी दीदी तुम बड़ा दीदी पा दीदी को तो खाली मारी मारी के आइलु मु माली दे काई की फल मालिबु दीदी तुम तार बड़ ना गुइता ए गगो कथा कहंदिनी आ थरे कहबो सुनिदी आ कहबो की ना आ थरे गोइठा ये से सुनिनी पिट्टी में धर की बुझिला पूरा बांधी देमी अंधार घर भीतर ए तेता माउ गली से खाई दे पा